ପୂର୍ଣ୍ଣିମା ପାଇଁ ପାରାଦୀପର ବିଭିନ୍ନ ଜଳାଶୟରେ ଶ୍ରଦ୍ଧାଳୁଙ୍କ ଭିଡ଼। ସକାଳୁ ସକାଳୁ ଗାଧୋଇ ଭକ୍ତମାନେ ଡଙ୍ଗା ଭସାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପାରାଦୀପରୁ ଆମ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା। ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ଶେଷ ଦିନ। ବ୍ରତଧାରୀମାନେ ନିଷ୍ଠାର ସହିତ ଏକ ମାସ ବ୍ରତ ଧାରଣ କରିପାରେ ଆଜି ଉଦଯାପନ କରୁଛନ୍ତି। ଆମ ସହିତ କିଛି ବ୍ରତଧାରୀ ଅଛନ୍ତି ଏବଂ କିଛି ଶ୍ରଦ୍ଧାଳୁ ଅଛନ୍ତି। ଆସନ୍ତୁ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ଏଇ ବ୍ରତକୁ ସେମାନେ କିପରି ପାଳନ କରୁଥିଲେ। କଣ କହିବେ, ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ଶେଷ ଦିନ, କେମିତି କଣ ବ୍ରତ ପାଳନ କରୁଥିଲେ? ଜୟ ଜଗନ୍ନାଥ। ମୁଁ ଏବଂ ମୋ ପରିବାର ତରଫରୁ ଆଜିର ଏଇ ପବିତ୍ର ଦିନରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ଏଇ କାର୍ତ୍ତିକ ମାସ ହେଉଛି ପବିତ୍ର ଧର୍ମ ମାସ। ଏଇଟା କେବଳ ଧର୍ମ ମାସ ନୁହଁ, ଏଇଟା ହେଉଛି ଆମ ପୂର୍ବପୁରୁଷଙ୍କୁ ମନ ପକାଇବାର ଏଇଟା ହେଉଛି ସବୁଠାରୁ ବଡ଼ ଦିନ। ଡଙ୍ଗା ଭସାର ଅର୍ଥ ନୁହଁ ଯେ କେବଳ ଧର୍ମର ଡଙ୍ଗା, ଆମେ ଧର୍ମ ମାସ ସାରା ଧର୍ମ କଲେ ଏବଂ ଧର୍ମ ଡଙ୍ଗା ବହିଲେ, ସେଟା ନୁହଁ। ତାର ଅର୍ଥ ହେଉଛି ଆମେ ଧର୍ମ କରିବା ସହିତ ସହିତ ଆମ ପୂର୍ବପୁରୁଷ କିପରି, ସେତେବେଳେ ତ ଆକାଶ ପଥ ମାର୍ଗ ନଥିଲା, ଜଳପଥ ଥିଲା। ତେଣୁ କଥାରେ ଅଛି, ଜଳପଥ ଯାହାର, ଯୋଉ ଦେଶର ଜଳପଥ ଯେତେ ସମୃଦ୍ଧ, ସେ ଦେଶ ସେତେ ସମୃଦ୍ଧଶାଳୀ। ତେଣୁ ଆମର ଏଇ ଯୋଉ ଡଙ୍ଗା ଆମେ ବହୁଛୁ, କେବଳ ଆମ ପୂର୍ବପୁରୁଷଙ୍କୁ ହିଁ ମନେ ପକାଇବା ପାଇଁ ଆମେ ଡଙ୍ଗା ହଉ, ତାଙ୍କରି ଉଦ୍ଦେଶ୍ୟରେ ଆମେ ଡଙ୍ଗା ବହୁଛୁ। ଆ କା ମା ବାଇ, ଅର୍ଥାତ୍ ଆଷାଢ଼, କାର୍ତ୍ତିକ, ମାଘ ଏବଂ ବୈଶାଖ, ଏଇ ଚାରୋଟି ମାସ ହଉଛି ଆମ ମାନେ ବେପାର ବାଣିଜ୍ୟ କରିବାର ସବୁ ସର୍ବୋତ୍ତମ ସମୟ। କାରଣ ଆମ ଓଡ଼ିଶା ହଉଛି ବାର୍ତ୍ତାର ଗନ୍ତାଘର। ଆଜିର କାର୍ତ୍ତିକ ମାସ ଶେଷ ଦିନ, କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ଶୁଭକାମନା ଆଉ ହାର୍ଦ୍ଦିକ ଅଭିନନ୍ଦନ। ଆମ ପରମ୍ପରା, ସଂସ୍କୃତି ଯେତେ ବର୍ଣ୍ଣନା କଲେ ବି କମ୍। ସେଦି କହିବାକୁ ଗଲେ ଆମର ଯେଉଁ ସଂସ୍କୃତି, ଏଇ ଯେଉଁ ସଂସ୍କୃତି ଧର୍ମ ଡଙ୍ଗା ବୋଲି ଆମେ ପାଣିରେ ଭସେଇଥାଉ ବା ପବିତ୍ର ନଦୀମାନଙ୍କରେ ଆମେ ତାଙ୍କୁ, ଯେମିତି ମ୍ୟାଡ଼ାମ୍ କହିଲେ, ହଁ, ପୂର୍ବପୁରୁଷମାନେ ଯାଆନ୍ତି। ସେତେବେଳେ ଆକ୍ଚୁଆଲି କହିବାକୁ ଗଲେ ସତରେ ଆମର ଜଳପଥରେ ହିଁ ବେପାର ବାଣିଜ୍ୟ କରିବା ପାଇଁ ଯାଉଥିଲେ। ଆକ୍ଚୁଆଲି ସେଦିନ ମନେ ପକାଇବା ପାଇଁ ଆମ ସୁଖ ସମୃଦ୍ଧି, ଧନ ଦୌଲତ ସବୁ କିଛି ଯାହା ବି ଆମର ଜଳ ମାଧ୍ୟମରେ ଆସୁଥିଲା, ସେମାନଙ୍କର ଆକ୍ଚୁଆଲି ଏଇ ଯେଉଁ ରାସ୍ତା ପଥ ଥିଲା, ସେଇଟା ହିଁ ତାଙ୍କର ଏକମାତ୍ର ମାଧ୍ୟମ ଥିଲା। ତେଣୁ ସେଇ ଦିନକୁ ମନେ ପକାଇ ଆମେ ଆଜିର ବି ସୁଖ ସମୃଦ୍ଧି କାମନା ପାଇଁ ଆମେ ଏଇ ଧର୍ମ ଡଙ୍ଗାକୁ, ସେତେବେଳେ ଏକମାତ୍ର ସାହା ଥିଲା ଧର୍ମ ଡଙ୍ଗା। କାରଣ ସେମାନେ ଯେତେବେଳେ ଯାଉଥିଲେ, ଆଉ ଆସିବେ କି ନାହିଁ ସେ ଭରସା ଥିବ କି ନାହିଁ, ସେଇଟା ନଈ ଉପରେ ଭରସା କରି, ଡଙ୍ଗା ଉପରେ ଭରସା କରି ଆମେ ଧର୍ମ ଡଙ୍ଗା ବୋଲି ପୂଜୁଥିଲୁ ଏବଂ ତାଙ୍କୁ ହିଁ କାମନା କରୁଥିଲୁ ଯେ ଆମର ଯିଏ ଯାଇଛନ୍ତି, ସେମାନେ ଯେମିତି ବଣିକ ବେପାର ଯେମିତି ଯୋଉ ଯାଇଛନ୍ତି ସାଧବ ମାନେ, ଭଲରେ ଯାଇ ଭଲରେ ଫେରି ଆସନ୍ତୁ। ଆଜି ବି ସେଇ ସୁଖ ସମୃଦ୍ଧି ଘରର ପରମ୍ପରା ଆମକୁ ବହୁତ ବହୁତ ଆଗକୁ ନଉଛି ଏବଂ ସେଇଟା ମନେ ପକେଇ ଆମେ ଗର୍ବିତ। ପୁଷ୍କରିଣୀ କଥା କୁହାଯାଉ କିମ୍ବା ମହୋଦଧି କଥା କୁହାଯାଉ, ସେ ଆଜି ବସୁଛନ୍ତି ଏବଂ ତାଙ୍କର ଆଜି ବ୍ରତ ସମାପନ କରୁଛନ୍ତି। ପାରାଦୀପର ମଧୁବନରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।